ହାଏ ସାଙ୍ଗମାନେ, ମୁଁ ତୁମେ ଘରେ ରୁହେ, ମୁଁ କ'ଣ କ'ଣ କରେ ତ ମୋ ସବୁ ଭିଡ଼ିଓ ସବୁ ଦେଖିଛନ୍ତି। ମୁଁ ଘରେ ରହି କ'ଣ କ'ଣ କରେ ଡେଲି, ତ ମୁଁ ସେଇଟା ଆପଣଙ୍କୁ ଦେଖେଇବି। ହଁ ଦେଖ, ମୁଁ ଆଜି ଡ୍ରଇଂ କରିବି ଗୋଟେ ସବୁ, ଏଠି ଥୁଆ ହେଇଛି ମୋ ଡ୍ରଇଂ ବୁକ୍ଟା, ଏଠି ସବୁ ପେଜ୍ ପେନ୍ ଥୁଆ ହେଇଛି, ମାର୍କର ପେନ୍ସିଲ, ଏଇଟା ମୁଁ ନିଜେ ବନେଇଛି ହାତରେ, ଏଇଟା ଏଇଥିରେ ମୋବାଇଲଟା ଏଇଠି ଲଗା ହେବ, ଏଇଥିରେ ମୋବାଇଲଟା ଲଗା ହେବ ଦେଖିଦେବେ। ଆଉ ତ ଦେଖ ମୁଁ ଗୋଟେ ଡ୍ରଇଂ,
ଓକେ ହେଇଗଲା ଡ୍ରଇଂ କମ୍ପ୍ଲିଟ୍ ହେଇଗଲା। ତ ଡ୍ରଇଂଟା ଦେଖୁଛି ଡ୍ରଇଂଟା କେମିତି ହେଇଛି, ଡ୍ରଇଂଟା କେମିତି ହେଇଛି ଦେଖିକି କହିବ। ଡ୍ରଇଂଟା ଯଦି ଭଲ ହେଇଥିବ ତ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ ଗୋଟେ କମେଣ୍ଟ ଦେବ। ମୋ ସହିତ ଭଲ ଲାଗୁଥିବ।